ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକର ମାନ୍ୟତା ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି ଅନୁସାରେ 26,000 ଭତ୍ତା, ପେନ୍ସନ୍, ସାମାଜିକ ସୁରକ୍ଷା ବ୍ୟବସ୍ଥା, ସରକାରୀ କର୍ମଚାରୀ ଘୋଷଣା, ମିନିଙ୍କୁ କର୍ମୀର ମାନ୍ୟତା, ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କୁ ବାଦ୍ ଦେବା ପ୍ରଭୃତି ଦାବି ପୂରଣ ସକାଶେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ସରକାରୀ ବସ୍ଷ୍ଟାଣ୍ଡରୁ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଆବାହକ ପ୍ରଶାନ୍ତ ପାଢ଼ୀ, ଯୁଗ୍ମ ଆବାହକ ବାଳକୃଷ୍ଣ ଭୋଇ, ଜିଲ୍ଲା ସଭାନେତ୍ରୀ ରୁକ୍ମିଣୀ ଜୁଆଡ଼ି, ସମ୍ପାଦକ ନିତାମ୍ବିନୀ ଦାସ, ଅହଲ୍ୟା ପଣ୍ଡା, ସରସ୍ୱତୀ ପଞ୍ଚବିହାର, ଅହଲ୍ୟା ନାୟକଙ୍କ ନେତୃତ୍ୱରେ ବିଶାଳ ପଟୁଆରରେ ଆସି ପ୍ରଥମେ ପୌରାଞ୍ଚଳ ଏବଂ ବରଗଡ଼ ଗ୍ରାମାଞ୍ଚଳ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିପତ୍ର ନେବାକୁ ଡେରି ହେବା ଯୋଗୁଁ କର୍ମୀ ଓ ସହାୟିକା ଅସନ୍ତୋଷ ପ୍ରକାଶ କରି ଇଲେକ୍ଟୋରେଟ୍ ହତା ଭିତରକୁ ପ୍ରବେଶ କରି ବସିଯିବା ପରେ ଅତିରିକ୍ତ ଜିଲ୍ଲାପାଳ ତଥା ଅନ୍ୟ ଅଧିକାରୀ ଆସି ଆଲୋଚନା କରିଥିଲେ। ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦେବା ପରେ ସ୍ଥାନୀୟ ଜିଲ୍ଲାସ୍ତରୀୟ ସମସ୍ୟା ଉତ୍ଥାପନ କରିଥିଲେ। ସନ୍ଧ୍ୟା 5 ପର୍ଯ୍ୟନ୍ତ ପୁଲିସ ଉପସ୍ଥିତରେ ଆଲୋଚନା କରାଯାଇଥିଲା। ବ୍ୟାପକ ପୁଲିସ ମୁତୟନ ହୋଇଥିଲେ। ଅଙ୍ଗନବାଡ଼ି କର୍ମୀ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବାକୁ ବିଡ଼ା ଉଠାଇଥିଲେ ମଧ୍ୟ ତାଙ୍କୁ ବଞ୍ଚିବା ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଓ ଅର୍ଥର ବ୍ୟବସ୍ଥା କରାଯାଉନଥିବା ଆବାହକ ପ୍ରଶାନ୍ତ ପାଢ଼ୀ କହିଛନ୍ତି। ଆସନ୍ତା ଡିସେମ୍ବରରେ ଭୁବନେଶ୍ୱରରେ ବ୍ୟାପକ ଆଲୋଚନା କରାଯିବ ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ସାଧବୀ ବିଶ୍ୱାଳ, ବିଳାସିନୀ ମହାପାତ୍ର, ବିଷ୍ଣୁପ୍ରିୟା ବାରିକ, ଭାରତୀ ଚୌହାନ, ଆରତୀ ମିଶ୍ର, ରୀନା ମିଶ୍ର, ସଭ୍ୟା ମୁଦୁଲି, ସୁରେନ୍ଦ୍ରୀ ପଣ୍ଡା ସମେତ ଜିଲ୍ଲାର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।